ଲୁପା ଆଉ କଣ ଏଇଠି ସଇଲା ଏତିକି ଆଉ କିଛି ନାହିଁ ଆଉ କୋଉଠି ମାନେ ମୁଁ ଆଉ ଯାଉ ଶୀତ ବାଜିଲା ପୁରା ପଚାରିଲା ମୋ କାଇଁ ଫୋନ୍ ଉଠୁନି কথা বলছি ঠিক আছে বিশ্বাস হয়ে গেছে আমার তো শুন ঠিক আছে মেরে অনলাইন জন্য নাম্বার ব্লক করবো আমার সঙ্গে सिम फिम नहीं तो फोन दरकार घर करू मो मोबाइल नहीं कर ঠিক আছে तू मोबाइल धर ना घर को कथा हम घर नंबर रखी मो मोबाइल तू धर ହେଲା ମୁଁ ତ ସିମ୍ ପକେଇନି ଏୟାରଟେଲ ସିମ୍ ଗୋଟେ ପକେଇଛି ମୁଁ ଡବଲ ସିମ୍ ପକେଇଛି ତୋର କାହା ହାତରେ କଥା ହେବି ମୋର ହାତରେ କଥା ତୁ ବୋଉ ହାତରେ ତ କଥା ଆଉ କଣ ଦରକାର ନନା ନବ ସୁବିଧା ନନା ସାଙ୍ଗେ ତ ବାଡି ସାଙ୍ଗେ ଫୋନ ତୁ କୋଉଠି କାଲି କଣ କରିକି ଗଲୁ କଣ ନାହିଁ ଦୁନିଆ କଥା ଦୁନିଆ ଫୋନ ହଁ ବିଜୁଲ ନାଇଁ